ଅଞ୍ଚଳ ନ୍ୟାୟଯାତ୍ରା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କଂଗ୍ରେସ ଦଳର କେନ୍ଦ୍ରୀୟ ନେତା ରାହୁଲ ଗାନ୍ଧୀ। ଆଜି ସକାଳେ ରାହୁଲ ଗାନ୍ଧୀ ରାଉରକେଲାରେ ପହଞ୍ଚି ପ୍ରଥମେ ବେଦବ୍ୟାସ ମନ୍ଦିର ଦର୍ଶନ କରି ଉଦିତ ନଗର ଆମ୍ବେଦକର ଛକରୁ ଏକ ପଦଯାତ୍ରାରେ ବାହାରି ପାନପୋଷ ଛକ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଏକ ସଭାରେ ଉଦ୍ବୋଧନ ଦେବାବେଳେ ଓଡ଼ିଶାରେ ଥିବା ବେକାରୀ ସମସ୍ୟା, ରାଜ୍ୟରେ ଚାଲିଥିବା ବିଜେପି ବିଜେଡି ପାର୍ଟନରସିପ୍ ସରକାର ଓ ଦାଦନ ଶ୍ରମିକ ସମସ୍ୟା ଉପରେ କହି ଅତି ଶାଣିତ ଢଙ୍ଗରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। बड़े बड़े अरबपति बाहर से आए हैं, 30 लाख लोग यहाँ से बाहर गए हैं, वो भूखे मर रहे हैं, और यहाँ पे बीजेपी और बीजेडी की पार्टनरशिप, हम यहाँ आपकी बात सुनने आए हैं। आदिवासी प्रदेश है, आदिवासियों के खिलाफ यहाँ पे अत्याचार हो रहा है, पिछड़े लोगों के खिलाफ अत्याचार हो रहा है, दलितों के खिलाफ अत्याचार हो रहा है, हम आपके दिल की बात मन की बात सुनने आए हैं। ଏହି ଯାତ୍ରାରେ ରାଜ୍ୟର ପ୍ରମୁଖ କଂଗ୍ରେସ ନେତାମାନେ ଉପସ୍ଥିତ ଥିବାବେଳେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ତେବେ ଏହି ପଦଯାତ୍ରାଟି ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବା ସହିତ କର୍ମୀମାନଙ୍କୁ ଉତ୍ସାହିତ କରିବ ବୋଲି ଆଶା କରାଯାଉଛି। ଏହି ଯାତ୍ରା ଦ୍ୱାରା ଆଗାମୀ ନିର୍ବାଚନରେ ମଧ୍ୟ ଦଳକୁ ଫାଇଦା ମିଳିବ ବୋଲି କର୍ମୀମାନେ କହିଛନ୍ତି। ରାଉରକେଲାରୁ ଚନ୍ଦନ ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।